ଆମର ଫୁଲ କଟା ଚାଲିଛି। ଆଜି ମାର୍ଗଶିର ମାସ ଗୁରୁବାର। କେତେଟାରୁ ଉଠିଲୁନି କି ରାତିରେ? 3ଟାରୁ। 3ଟାରୁ ଉଠିକି ଆମର ଫୁଲ କଟା ସରୁନି। ଟାଇମ୍ କେତେଟା ହେଲାନି? ଦେଖେଇ 5ଟା 55। ବାବାଲୋ 6ଟା ହେଲାନି। ଏତିକ ଫୁଲ କରୁଛୁ 6ଟା ହେଲାନି। 3ଟାରୁ 3 ଘଣ୍ଟା ହେଇଗଲା। ପୂଜା ହବ। ପୂଜା ହେତେ ହେତେ ଦିନ 10ଟା ହେଇଯିବ। ଫୁଲ କରତେ ଆସେ ନା? ହଁ। କିଛି କହୁନୁ ଆଉ। ଲକ୍ଷ୍ମୀ ପାଦ। ଫୁଲ କଟା ସରିଲା। ଦେଖନ୍ତୁ ଫୁଲ କେମିତି ହେଇଛି, ଭଲ ଲାଗୁଛି। ଆଉ ବର୍ତ୍ତମାନ ଆମର ପୂଜା ଆରମ୍ଭ ହବ। ସଜ ଚାଲିଛି। ପୂଜା କେତେବେଳେ ଆରମ୍ଭ ହବ? ହେଁ? ସଜ ତ ସରୁନି। ପୂଜା ହବ। ଫୁଲ ଆଣା ହେଇଛି ଗୋଲାପ ଫୁଲ। ଗୋଲାପ ଫୁଲ ପୂଜା ହୁଏ କି? ଇଆଡ଼ୁ ଗୋଟେ ଚାହା ଚାହୁଁନୁ?